ହୋଟେଲରେ ଯେଉଁ ଯୁବତୀର ମୃତ୍ୟୁ ହେଲା, ଯାହାକି ପ୍ରଥମେ ଯୁବତୀ ବୋଲି ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଗତକାଲି କିନ୍ତୁ ସେ ଯୁବତୀ ନଥିଲା, ଗୋଟେ ନାବାଳିକା ଥିଲା ଯାହାର ବୟସ 17 ବର୍ଷ 5 ମାସ ହେବ ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା। ଏହାପରେ କମିଶନ ନିଜ ତରଫରୁ ସୌମୋଟ ଭାବରେ ଏହି କେସ୍ଟିକୁ ଟେକ୍ଅପ୍ କରିଛି। ଗତକାଲି ଇମିଡିଏଟ୍ଲି ଭୁବନେଶ୍ୱର ଡିସିପିଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ କମିଶନ ଅର୍ଡର କରିଛି, ଯେଉଁଥିରେ କି ଝିଅଟିର ବୟସକୁ ନେଇକି ଏଜ୍ ଗ୍ରୁପ୍ ଦେବା ପାଇଁ, ଝିଅଟିର ପୋଷ୍ଟମର୍ଟମ ରିପୋର୍ଟ, ଯେ ଆକ୍ୟୁଜ୍ ସେ ଆରେଷ୍ଟ ହୋଇଛି କି ନାହିଁ, ତାପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆଉ ଏଇ ରିଲେଟେଡ୍ ଆଉ ଯଦି କ'ଣ କିଛି ଅଛି ତାହେଲେ ଇମିଡିଏଟ୍ଲି କମିଶନକୁ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଅର୍ଡର କରାଯାଇଛି କମିଶନ ତରଫରୁ।